ନମସ୍କାର ସାଙ୍ଗମାନେ, ଓଡ଼ିଆ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟା? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶୁକ୍ର। ନେକ୍ସଟ କ୍ୱେଶ୍ଚନ୍, ଭାରତର ଫାଷ୍ଟ ୱାଇଫାଇ ସିଟି କେଉଁଟା? Option A Bangalore, option B Mumbai, option C Delhi, option D Calcutta. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କଲିକତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରିବା ଗନ୍ଧରେ ସାପ ଘରକୁ ଆସେ ନାହିଁ? ଅପସନ୍ ଏ ଆଳୁ, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଆଜ। ତାପର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଦେଶରେ ଦୁଇରୁ ଅଧିକ ଛୁଆ ଜନ୍ମ କଲେ ଦଣ୍ଡ ମିଳେ? Option A Bhutan, option B Nepal, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉତ୍ତର କୋରିଆ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ମସିହାରେ ସମ୍ପୂର୍ଣ୍ଣ ତିଆରି ହୋଇଥିଲା? ଅପସନ୍ ଏ 1950, ଅପସନ୍ ବି 1955, ଅପସନ୍ ସି 1957, ଅପସନ୍ ଡି 1962। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1957। ନେକ୍ସଟ କ୍ୱେଶ୍ଚନ୍, ଭାରତର କାହାକୁ କୌଣସି ଦଣ୍ଡ ଦିଆଯାଇନଥାଏ? Option A police, option B ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତାଜମହଲ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 22 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଆମେରିକା ଜାପାନକୁ ପରମାଣୁ ଆକ୍ରମଣ କେବେ କରିଥିଲା? ଅପସନ୍ ଏ 1945, ଅପସନ୍ ବି 1950, ଅପସନ୍ ସି 1975, ଅପସନ୍ ଡି 1993। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1945। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Madhusudan Das, option C Gopabandhu Das, option D Krishnachandra Gajapati. ଏହାର ସଠିକ୍ ଆନ୍ସର୍ ହେଉଛି option C Gopabandhu Das. Next question, Adidas କେଉଁ ଦେଶର କମ୍ପାନୀ ଅଟେ? Option A England, option B ଚୀନ, option C Germany, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜର୍ମାନୀ। ଏଥର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, କ୍ୟୁଆର୍ କୋଡ଼୍ର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C America, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜାପାନ। ତ ସାଙ୍ଗମାନେ, ଏହିପରି ନୂଆ ନୂଆ ନଲେଜ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।